ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ନିବେଦିତା ଦର୍ଶକ ବନ୍ଧୁ ନ୍ୟୁଜରୁମ୍ ଲାଇଭରେ ଆମେ ବିଭିନ୍ନ ସମସ୍ୟା ଦେଖାଇଥାଉ କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା ଏ ପ୍ରସଙ୍ଗ ପ୍ରଥମରୁ ହିଁ ଅର୍ଗସ୍ ଦେଖାଇ ଆସିଛି ଭଣ୍ଡ ଗୁରୁଜୀ ଇଏ ସେଇ ଗୁରୁଜୀ ଯିଏ ମାନବବାଦ ସଂଗଠନ ନାଁରେ ଅମାନବିକ କାର୍ଯ୍ୟ କରୁଥିଲେ 2012 ମସିହାରୁ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ କରି ଆସିଛନ୍ତି ଗୋଟିଏ ପରେ ଗୋଟିଏ ଅଭିଯୋଗ ତାଙ୍କ ନାଁରେ ରହିଛି ହତ୍ୟା ଭଳି ସଂଗୀନ ଦଫା ତାଙ୍କ ନାଁରେ ଲାଗିଛି 302 ଭଳି ଦଫା ଲାଗିଛି କିନ୍ତୁ ପୋଲିସ କହୁଛି ମାନସ ଦାସ କିଏ ତାଙ୍କୁ ଜାଣିନାହାନ୍ତି ଇଏ ସେଇ ମାନସ ଦାସ ଯେ କି କେଉଁଭଳି ଭାବେ ଧର୍ମାନ୍ତିକରଣ ସୃଷ୍ଟି କରୁଛନ୍ତି ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରୁଛନ୍ତି ଆଉ ଯଦି ତାଙ୍କ ସଂଗଠନରେ ସାମିଲ ହେଉଛନ୍ତି ଠିକ୍ ଅଛି ଆଉ ଯଦି ସାମିଲ ନ ହେଉଛନ୍ତି ତାହେଲେ ମାଡ଼ ମରାଯିବ ଏମିତିକି ଜୀବନରୁ ମାରିଦେବା ଭଳି ମଧ୍ୟ ସଂଗୀନ ଅଭିଯୋଗ ରହିଛି ତେବେ ବଡ଼ ପ୍ରଶ୍ନ ଯେ କାହିଁକି ତାଙ୍କୁ ପୋଲିସ ଏ ଯାଏଁ ଧରିପାରୁନି ଗଣ୍ଡା ଗଣ୍ଡା ଅଭିଯୋଗ ତାଙ୍କ ନାଁରେ ରହିଛି 2012 ରୁ 2021 ଗୋଟିଏ ପରେ ଗୋଟିଏ ହତ୍ୟା ମାମଲା ତାଙ୍କ ନାଁରେ ରହିଛି କିନ୍ତୁ ଏ ଯାଏଁ ମାନସ ଦାସଙ୍କୁ ଛୁଇଁ ପାରୁନି ପୋଲିସ କାହିଁକି ମାନସ ଦାସଙ୍କୁ ସୁରକ୍ଷା ଦେଉଛି ସୁରକ୍ଷା ପଛରେ କିଏ କାହିଁକି ନା 2019 ମସିହାରେ ମାନସ ଦାସ ବିଜେଡିରେ ସାମିଲ ହୋଇଥିଲେ ଏବଂ ଦଳର ମୁଖିଆଙ୍କୁ ଫୁଲତୋଡ଼ା ଦେଉଥିବାର ଫଟୋ ମଧ୍ୟ ସାମ୍ନାକୁ ଆସୁଛି ତେବେ ଏ ଯେଉଁ ସଂଗଠନ ଏ ସଂଗଠନ ନାଁରେ ବାସ୍ତବିକ ସେ କ'ଣ ଚାହୁଁଥିଲେ କାହିଁକି ନା ଯେଉଁମାନେ ସଂଗଠନରୁ ମୁକ୍ତ ହୋଇଛନ୍ତି ଯେଉଁମାନେ ସଂଗଠନ ଛାଡ଼ିଛନ୍ତି ସେମାନଙ୍କ ଅଭିଯୋଗ ଯେ କେଉଁଭଳି ଭାବେ ତାଙ୍କୁ ଅତ୍ୟାଚାର କରାଯାଉଥିଲା ଆଉ ସବୁଠୁ ବଡ଼ କଥା ହେଉଛି ଅଜମ ନିୟମ ସେ ସୃଷ୍ଟି କରିଥିଲେ ଯେମିତିକି ଯେଉଁମାନେ ବିବାହିତ ସେମାନେ ଚୁଡ଼ି ପିନ୍ଧି ପାରିବେନି ସିନ୍ଦୁର ପିନ୍ଧି ପାରିବେନି ଏମିତିକି ଗ୍ରାମ ଦେବତୀଙ୍କ ପାଖରେ ବୋଦା ବଳି ପଡ଼େ ରକ୍ତ ଦିଆଯାଏ ଏଇଭଳି ଅନେକ କଥା ସେ ସାମ୍ନାକୁ ଆଣିଛନ୍ତି ଯେଉଁଥିରେ କି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଅଧିକାଂଶ ଆଦିବାସୀ ଯେଉଁମାନେ ରହିଛନ୍ତି ଦଳିତ ସମ୍ପ୍ରଦାୟର ଲୋକେ ସେମାନେ କେଉଁଠି ନା କେଉଁଠି ବ୍ୟତିବ୍ୟସ୍ତ ହୋଇଥିଲେ ଆଉ ଅନେକ ସଂଗଠନ ମଧ୍ୟ ଛାଡ଼ିଛନ୍ତି ୟାରି ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନ ଯେ କାହିଁକି ମାନସ ଦାସଙ୍କୁ ସୁରକ୍ଷା ଦେଉଛି ସାଧାରଣ ଘଟଣାଟିଏ ଯେତେବେଳେ ଘଟୁଛି ଯଦି ଜମିବାଡ଼ି ବିବାଦ କଥା ଆପଣ ଦେଖିବେ ସଙ୍ଗେ ସଙ୍ଗେ ପୋଲିସ ଥାନାକୁ ଡାକୁଛି ସିଧାସଳଖ ଥାନାକୁ ଡାକୁଛି ପଚରାଉଚରା କରୁଛି ଗିରଫ ମଧ୍ୟ କରାଯାଉଛି କିନ୍ତୁ ଏ ଘଟଣାରେ 2012 ରୁ 2021 ପର୍ଯ୍ୟନ୍ତ ଅଭିଯୋଗର ଲମ୍ବା ତାଲିକା ମାନସ ଦାସଙ୍କ ବିରୋଧରେ ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ବିଜେଡି ରାଜ୍ୟସଭା ସଦସ୍ୟ ପ୍ରଶାନ୍ତ ନନ୍ଦଙ୍କ କଥା କୁହନ୍ତୁ ବିଭେଶ୍ୱର ଅର୍ଥାତ୍ ଭୁବନେଶ୍ୱରର ଯିଏ ରହିଛନ୍ତି ଉତ୍ତର ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ କଥା କୁହନ୍ତୁ ପୂର୍ବତନ ସାଂସଦ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପ୍ରାସାଣିକ କଥା କୁହନ୍ତୁ ସମସ୍ତେ ତାଙ୍କ ଅନୁଗତ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି ଜୟ ଜୟକାର କରାଯାଉଛି ହରିବୋଲ ହୁଳହୁଳି ପଡୁଛି ଏଭଳି ତମାମ ଚିତ୍ର ସାମ୍ନାକୁ ଆସୁଛି କିନ୍ତୁ ବଡ଼ ପ୍ରଶ୍ନ କାହିଁକି ମାନସ ଦାସଙ୍କ ନିକଟରେ ପୋଲିସ ପହଞ୍ଚି ପାରୁନି ଆଉ କେତେ ସମୟ ଲାଗିବ ତାଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନର ଯାହା ଅପଡେଟ୍ ଯେ ଯେଉଁମାନେ ରହିଛନ୍ତି ଦଳିତ ସଂଗଠନର ଲୋକେ ସେମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଆଉ ଏସ୍ପି ଅଫିସ ଆଗରେ ଧାରଣା ଦେଇଛନ୍ତି ସିଧାସଳଖ ନେଇ ଚାଲୁଛୁ ଆମ ପ୍ରତିନିଧି ସଂଗ୍ରାମ ହୋତା ଖୋର୍ଦ୍ଧାରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଲଗାତାର ଟେକ୍ନିକ ଅପଡେଟ୍ ମଧ୍ୟ ସଂଗ୍ରାମ ଦେଉଛନ୍ତି ଆମକୁ ସଂଗ୍ରାମ ପୁରା ଘଟଣାରେ ବର୍ତ୍ତମାନ ସମୟରେ ଆପଣ ଅପଡେଟ୍ କ'ଣ ଦେବାକୁ ଚାହିଁବେ ଦୀର୍ଘ ସମୟ ହୋଇଗଲାଣି ଗୋଟିଏ ପରେ ଗୋଟିଏ ଯେଉଁମାନେ ରହିଛନ୍ତି ଦଳିତ ସମ୍ପ୍ରଦାୟର ଲୋକେ ଯେଉଁମାନେ ଅତ୍ୟାଚାରିତ ହୋଇଛନ୍ତି ସେମାନେ ମୁହଁ ଖୋଲୁଛନ୍ତି ଆଉ ସବୁଠୁ ସଂଗୀନ କଥା ହେଉଛି ଯେଉଁଭଳି ଭାବେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଥିଲେ ଯେଉଁଭଳି ଭାବେ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରୁଥିଲେ ଅଜମ ନିୟମ ଆଣୁଥିଲେ ଆଉ 2012 ରୁ 2021 ମଧ୍ୟରେ ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି କାହିଁକି ପୋଲିସ ତାଙ୍କୁ ଗିରଫ କରିପାରୁନି କାହିଁକି ପୋଲିସ ତାଙ୍କ ଦେହରେ ହାତ ଲଗାଇ ପାରୁନି ଦେଖୁ ନିବେଦିତା ଆମେ ପୂର୍ବରୁ ବି ସୂଚନା ଦେଇଥିଲୁ ବର୍ତ୍ତମାନ ବି ସୂଚନା ଦେଉଛୁ ଆଜି ବିଭିନ୍ନ ଆଦିବାସୀ ସଂଗଠନ ଶବର ସଂଘ ଏମିତି ଅନେକ ସଂଗଠନ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଫେରା ଦେଇଛନ୍ତି କ'ଣ ପାଇଁ କେତେ ଦିନ ଧରି ଏଭଳି ଭାବେ ଅତ୍ୟାଚାର କରିଆସିଥିବା ଭଣ୍ଡ କଥା କଥିତ ଗୁରୁଜୀ ମାନସ ଦାସଙ୍କୁ କାହିଁକି ଗିରଫ କରାଯାଏ ନାହିଁ ଗିରଫ କରିବା ଦାବରେ ଆଜି ଅନେକ ସଂଗଠନ ଜିଲ୍ଲା ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ଦାବି ରହିଛି କେବେ ମାନସ ଦାସଙ୍କୁ ଗିରଫ କରାଯିବ ଯେଭଳି ଭାବେ ସେମାନେ ଅକଥନୀୟ ଅତ୍ୟାଚାର କରୁଛନ୍ତି ଆଦିବାସୀ ମାନବବାଦ ସଂଗଠନ ନାଁରେ ଅନେକ ଅକଥନୀୟ ଅତ୍ୟାଚାର କରିଛନ୍ତି ଅନେକ ଜାତି ପ୍ରଥା ବିରୋଧୀ କାର୍ଯ୍ୟ କରୁଛନ୍ତି କିଭଳି ଭାବେ ଅନେକ ହତ୍ୟା ଅଭିଯୁକ୍ତ ଏବଂ ସମ୍ପୃକ୍ତ ରହିଛନ୍ତି ଆଉ ତିନି ଗୋଟି ହତ୍ୟା ଅଭିଯୁକ୍ତ ବି ସେମାନେ ଆଣିଛନ୍ତି ଆମେ କହିବା 2012 ମସିହାରେ ବାବୁଲ ନାୟକ ହତ୍ୟାକାଣ୍ଡ 2013 ମସିହାରେ ପ୍ରସନ୍ନ ନାୟକ ହତ୍ୟାକାଣ୍ଡ ଓ 2020 ମସିହାରେ ଲାଲା ନାୟକ ହତ୍ୟାକାଣ୍ଡ ଏ ତିନି ଗୋଟି ହତ୍ୟାକାଣ୍ଡରେ ମଧ୍ୟ ମାନସ ଦାସଙ୍କ ସିଧାସଳଖ ସମ୍ପୃକ୍ତି ରହିଛି ନିବେଦିତା ଜଣେ ଆମର ଶବର ସଂଘ ଜଣେ କାର୍ଯ୍ୟକାରିଣୀ ମହିଳା ଅଛନ୍ତି ତାଙ୍କର ଆଗ ପ୍ରତିକ୍ରିୟା ନେବା କ'ଣ କହିବେ ମହିଳାମାନଙ୍କୁ କିଭଳି ଭାବେ ମାନସ ଦାସ ଜୁଲୁମ କରୁଥିଲେ ବର୍ତ୍ତମାନ ଆମର ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିର ଲୋକ ଶବର ଜାତିର ପିଲା ନୀଳମାଧବ ଆମର ହେଉଛନ୍ତି ଇଷ୍ଟ ଦେବତା ତେଣୁ ଆମେ ଠାକୁରଙ୍କୁ ବହୁତ ବିଶ୍ୱାସ କରୁ ତେଣୁ ଆମ ସରଳତାର ସୁଯୋଗ ନେଇ ଆମର ମା ଭଉଣୀମାନଙ୍କୁ ନେଇକି ତାଙ୍କୁ ଶିକ୍ଷା ଦିଆଯାଉଛି ଯେ ସିନ୍ଦୁର ପିନ୍ଧିବନି କୌଣସି ମନ୍ଦିରକୁ ଯିବନି ଦେବାଦେବୀ କି ପୂଜା କରିବନି ତେଣୁ ଏସବୁ ଆମେ ଦେଖି ସହିପାରୁନୁ
तेणु आम चाहू विरोध में दृढ़ कार्यानुषान ग्रहण कर जो अनेक हत्याकांड जड़ित अच्छा किभली भाव बापा पुओं को निर्धुम भाव भगवत माड़ मराला सत्यव्रत नायक हत्याकांड बाबुल नायक हत्याकांड लाला नायक हत्याकांड एमती अनेक हत्याकांड में जड़ित अच्छा सत्यव्रत नायक हत्याकांड में 302 पुलिस दफा लगे कि पुलिस गिरफ्त कर पारना कौन कहे पुलिस कार्यानुषान कौन पे नहीं आम तो से चिंता करूँ पुलिस आज पर्यंत कहीं चुप रही जेहेतु सब प्रमाण तक दि जाए से आज पर्यंत कहीं चुप रही जदि ये कार्यानुषान ग्रहण न करेंगे बाध्य आम सहस्र आदिवासी लोक राजरास्ता को ओल्लू दिवेदी शुणुते सीधा साल भाव कि प्रतिक्रिया रखुते जन सबर संघर महिला कर्मकर्ता किभली भाव से नानादि प्रकार महिला शोषण शिकार करते किभली भाव अनेक अत्याचार करते कि सिंदूर पिंधि पारे किभली भाव चूड़ी पिंधि पारे अनेक अत्याचार सम्मुखीन होते कौन कहे कौन पर आज पर्यंत मानस दास निकट में पुलिस पहुँची पार एटी आम आशा करूँ जहाँ विडिया को मानने आज नुह दीर्घ 10 वर्ष है से लोकटी एटी मानवाद व्यवस्था क्राय विचार कर आदिवासी और दलित मान भितर गोटे भाद सृष्टि करूँ भाई भाईचारा सृष्टि करूँ चंदा आदा कर पिला सर्वशांत करूँ चाकरी और धर्म भावना को कुठारघात कर अर्थ उपार्जन करे धर्म को न मानव ताकू जोर जबत कर्मी द्वारा मान माड़ मरा हत्या प्रियव्रत नायक घटना शुणी आज चाहू से लोक टे संस्कृति नष्ट कर नष्ट कर भाई छुट्टी खराब करूँ तुरंत गिरफ्त करने सहित तार आईनगत संगठन टाक असह कौन पुलिस मानस दास निकट पहुँची पार नहीं कौन बीजेडी लिंक रही शुणु सर बीजेडी लिंक आम कहवा अनुचित हे कारण आपण मैंने देखुए भिडियो मध्यम आम जो मूँ पूज्य करुचु जो मूँ राज्यस्तर दिल्ली तरफ पठाऊ और आमर जो मंत्री महाशय होने पूज्य गुरुजी परम गुरु एवं भारतर श्रेष्ठ गुरु बोली उपाधि दौंस आमर महामान्य जे चीफ मिनिस्टर होती से उत्तरीय पिंधुं तेणु आहरी तेणु आम यूर से ही फटो मध्यम से लोक मान देखा मोर कि प्रकार क्षमता अच्छी मोर कि प्रकार पावर अच्छी दरकार पड़े से मोर पाद थुँचं तेणु आपण मानक तो कम जिते बानवाक बाध्य तेणु जो मैंने न मानुंक नारक हत्याकांड कर दरकार बेले अत्याचार करा दरकार बेले तिल तिल कर कठोर शस्ति दि जाऊँगी जो मैंने चरम कर्मचारी चाकरी करधा दरमा दि जदि किसी काजू बादाम किसी निलाम आधा दियो जदि पथर खनी किसी आनी ताकू दियो सर्वशांत कर लोक मानक मीट कर प्रति मीटिंग रे जाओ न जाओ कंपलसरी तुम 300 टा दियो जी 100 टा नदेला कर्मकर्ता मध्य शास्ति विधान कर दंड कर दरकार बेले गाँव विताड़ित कर भाई उपर भाई चढ़ऊ कर रक्ताक्त कर माँ भौणी को झील भौणी की निर्यातना दौरान गोटे गाँव को चारि चारि भाग विभक्त कर मानस दास तेणु से मानस दास को गिरफ्त करवा अमर दाबी मानस दास गोटे दाबी रही कि भाव मानस दास गिरफ्त हे कि वर्तमान पर्यंत जिला पुलिस मानस दास सदस्य रही पचारत दुईटी प्रश्न जे प्रथम प्रश्न जे आज जाए से कहीं मुह खोल नाड़ खाइबार भय था कि अत्याचारित होबार भय था कि द्वितीय प्रश्न जे टंका कौटू आसुची कहीं ये जो मानस दास रही पावरफुल पाखे पुलिस पहुंची पारुनी 302 भाई संकीर्ण दफा लगी 2012-2021 अनेक हत्या मामला ना रही 2011 कथा कहतु 2012-2014-2020 एमती गोटे पर गोटे अभियोग ना रही पुलिस कहते चिन्ह पारुनी एपटे सांसदों ठार आरंभ कर मंत्री पर्यटन पाक जाऊँच पाद स्पर्श कर मुंडिया मार्च जय जयकार करु एत गणमाध्यम खबर प्रसारित होभग लंबा फर्द सामना को आसूची केमती अत्याचारित करते आदिवासी संप्रदायर लोक शोषित करुते से खबर जिते आसे कौच आम चिन्हू तेरे आउ एक प्रश्न संग्राम पचारतु जे प्रकृत में टंका क्योंठ आसूला केमती से ये बड़ा साम्राज्य विस्तार करमती प्रवचन दौले लोक शोषण कर लोक जो शोषण करते 302 भाई संगीन दफा लगी वर्तमान मानव दास मत कौन पुलिस पहुंची पार नहीं आपण मैंने जो राजदास आज आसी दावीपत्र प्रदान कर जिला पुलिस पहुंची पार तो नचे आगामी दिन पदक्षेप आम कहूँ से कहते महाशय कहर तथ्य नाई डॉक्यूमेंट किंतु से मास्टर माइंड चैंबर भितर रही जो सभ्य जो कर्मकर्ता मध्य से कार्यक्रम कर पिक्चर को आसुना कि सभ्य मध्यम चंदा उठाऊ दंड दौर
एवं घर निर्यातना करुंच दरकार पड़े समस्त गाँवर संपत्ति गाँवर जिते प्रकार कोठ संपत्ति आरंभ कर पैतृक संपत्ति सबुतिर से भागीदार नौ समस्त पैसा फूल कर से मानस दास तार संगठन को परिचालन करेणु से मानस दास को गिरफ्त करवा आमर तुरंत समस्त भितर प्रथम दाबी सरकार प्रति पूरा दृढ़ दाबी दृढ़ आक्शन करतु आ सरकार आईनटा को बलवत्तर कर निवेदन शुणुते कि भाव जो दाबी रही है किभली मानव दास निकट में कहीं जिला पुलिस पहुंच पारूनी से जितने संगठन पचारू जिला पुलिस कौन पर अभोग होना आते अभोग हेले जिला पुलिस पदक्षेप नब के पदक्षेप है केतला जिला पुलिस निकट में पहुँच कौन पर जिला पुलिस पहुँच पारूनी क्या चापर क्या इंगित जिला पुलिस बर्तमान सुधा चुप अच्छी जिते बड़े दलित आजबित आदिवासी सरल लोक मैंने आज एसपी जिला आरक्षी अफिस् कहला आसु जिलापा अफिस भितर छड़ा जाऊना पुलिस छाउनी करा का निर्देश में कौन पर मानव दास को सुरक्षा देवा को जिला पुलिस ठिका नहीं जिला पुलिस क्या इंगित रे कार्य करुच्ची कौन पर जिला पुलिस आज मानव दास निकट में पहुंची पारूनी एमती अनेक प्रश्न उठू सीधा सड़क आम दृश्य देखु से विक्षोभ प्रदर्शन करुँच नाराबाजी देखते मानव दास को गिरफ्त करने दाबी रखिंट कि जिला पुलिस चुप अच्छी भितर जिलार एसपी राजकीय दौरा बस सी भी निकट आसुना दाबीपत बर्तमान सुधा ग्रहण कराए ना आरक्षी अफिस् कार्यालय सम्मुखें से दाबी जनाउंट विक्षोभ प्रदर्शन करथापि जिला पुलिस सबू जाणी निदाबिष्टु पलटि जाइए कौन पर जिला पुलिस निकट में पहुंच पार नहीं क्या इंगित ना शासक दल बीजेडी एजेंट भाव कार्य करुले निकट में पहुंचा को पुलिस डरुची ना कौन एमती अनेक प्रश्न उठू तेज अपेक्षा जिला पुलिस निकट में केवे पहुंच कौन पर जिला पुलिस पहुंची पार ना निवेदिता संग्राम जो जो अभियोग रही मुझे कहवा चाहिए दर्शक मान को जो भाई भाव से लोकों ऊपर जुलम देखा नुआ नुआ आईन आणुले जे प्रकृत रही लोक अत्याचार करने से अधिकार देला किए जो भाई भाव भंड गुरुजी आख्या दि जाऊँगी सारथी कथा देखी जे बारिमूल केमती आश्रम जमाई थे ये हूँ सारथी पार्ट टू जो भाई भाव लोक अत्याचारित कर लोक शोषण कर टा उपार्जन करुले ग्राम देवती बोदा रक्त पकड़ संगठन सदस्य बारंबार प्रेसर पकाते अईठा पा पकाते मानस दास लोक आदि संगठन सामिल नाड़ मारूल एमती मारक भी पछाऊ नए गाँ ठाकुराणी को पूजा करने मना करते बहु सिंदूर पिंधि पार नहीं कि चूड़ी पिंधि पार नहीं निर्देश दौले हिंदू रीतनीति बाहर उपर रोक ए तमाम घटना को जब आलोचना को निजाए कौ अधिकार से लोकों ऊपर ये सब आईन आणुले कहीं लोक बाध्य करुले सब करने संग्राम आपण सहित जेहेतु अच्छा से आदिवासी दलित संगठन लोक सदस्य मैंने अच्छा आप पचारत जे आज जाए कहीं मुह खोलु नत सब अत्याचारित हो कहीं मुह खोलु नए भय था जे माड़ मरा जबार भय था मारिदेवार भय से जदि आम या विरोध करुचु संगठन सदस्य मैंने आमको माड़ मारे आमको जीवन मारिदे यही भय था से निश्चित प्रतिज्ञा ना कौन पर 15 से 20 वर्ष धरी से शोषण शिकार होते निर्यातनार शिकार होते अनेक प्रकार अत्याचार कर प्रतिज्ञा ना कौन पर वर्ष धरी मानस दास भंड सारथी भंड बाबा कथाकथित आत्मघोषित होगा लोकता पादधूली नौ भगवान हो गले ना कौन बर्तमान पर्यटन आप चुप थे 15-20 वर्ष धरी आप शोषण शिकार होते निर्यातनार शिकार होते कौन पर बर्तमान सुधा चुप थे आपड़ जेहेतु लोक मैंने भयर जमी पुलिस पाखक जाऊन तो आम पाखक से लोक मैंने आसुनते धरने गोटे गाँव में 100 लोक अच्छा से 75 लोक आम पाखक आसते से 25 लोक किसी भी सुविधा असुविधा से आमको जनाऊन भय रही था निश्चय जदि नगर से कथा न मानुले दरकार पड़े जो माड़ मारूल दरकार पड़े जो निर्यातन दरकार पड़े मर्डर कर लुचे दि जाऊला यह कथा भी होती तेणु सब प्रकार कारनामा मानस दास हूँ मास्टर माइंड तेणु से मास्टर माइंड मानस दास को नरसंहार करती मानव संगठन मानव जो संहार लोक निरंत तुरंत अरेस्ट करवा हूँ आमर दाबी शुणुते कि 15-20 वर्ष धरी अनेक हत्याकांड में जड़ित अच्छा तीन गोटी हत्याकांड बर्तमान 2012 मसीहा 13 मसीहा 2020 मसीहार तीन गोटी हत्याकांड मध्य नुआ अभियोग फर्द मानस दास विरोध में आज ए दलित संघ मैंने अभियोग करोटी हत्याकांड बर्तमान तक ना आहरी जोड़ी संगीन भाई अभियोग आसी 2012 मसीहार कि बाबुल नायक को हत्या कराला 2013 मसीहार प्रसन्न नायक को हत्या कराला 2020 मसीहार लाला नायक को हत्या कराला ए तीन गोटी हत्याकांड मध्य अभियुक्त फर्द तक
ଅନୁଷ୍ଠାନ ରହୁଛି ସେମାନଙ୍କ ମଧ୍ୟ ରହୁଛି ଯେମନ ଦେଖିପାରୁଥିବେ କିଭଳି ହତ୍ୟାକାଣ୍ଡ କରାଯାଇଛି କିଭଳି ବର୍ବତ ଶିକାର କରାଯାଇଛି ଗୋଟେ କଥା ହେଉଛି ଭୟ ଭୟର ସମ୍ମୁଖରେ ହିଁ ସିଏ ଆଜି ପର୍ଯ୍ୟନ୍ତ ମୁହଁ ଖୋଲିପାରୁନଥିଲେ ସେ ସିଧାସଳଖ ପ୍ରତ୍ୟେକ ଜଣେ ରାଜ୍ୟସ୍ତରୀୟ ଦଳିତ ମହାସଚିବ ଆସି ପହଞ୍ଚନ୍ତି କ'ଣ କହିବେ ଆପଣ ଆଜି ଆସିଛନ୍ତି ବର୍ତ୍ତମାନ କ'ଣ କହିବେ ଯେଉଁ ମାନସ ଦାସ ସଂଗଠନ କେତେ ଦୂର ଆଇନ ସିଦ୍ଧ ଏବଂ ତାର ସେ ଯେଉଁ ଜୁଲମ ଚାଲିଛି ୟାକୁ ନେଇକି ଆପଣ କ'ଣ କହିବେ ନାଇଁ ନାଇଁ ବର୍ତ୍ତମାନ ତ ଆପଣମାନେ ସାହାଯ୍ୟ କରିବାରୁ ବର୍ତ୍ତମାନ କଥା ଆସିଛି ନହେଲେ ତ ଆମେ ଭଲକି ଜାଣିନଥିଲୁ ଆଜି ମିଡ଼ିଆ ଯେଉଁପରି ଭାବରେ ଚିତ୍ରଣ କରିଛି ବାସ୍ତବ ଚିତ୍ର ଗୋଟେ ଦେଇଛି ଯାହାଫଳରେ ଆମେ ନ ଜାଣିଥିବା ଲୋକ ମଧ୍ୟ ସବୁ ଜାଣିଗଲେଣି କଥାଟା କ'ଣ ଏବଂ ପ୍ରଥମରୁ ହୁଏତ ଆମର ଗୋଟେ ଧାରଣା ଅଲଗା ଧାରଣା ଥିଲା ଯେ କ'ଣ ଗୋଟେ ମାନବାଦ ହେଉଛି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ୟା ଭିତରେ ଏତେ ରହସ୍ୟ ଅଛି ଏତେ ଶୋଷଣ ପ୍ରକ୍ରିୟା ଅଛି ସେଇଟା ଜାଣିଲା ପରେ ଯେଉଁମାନେ ତାକୁ ଟିକେ ବିରୋଧ କରୁଛନ୍ତି ଦରକାର ପଡ଼ିଲେ ତାକୁ ମାରି ଦିଆଯାଉଛି ଏବଂ ସେହି ସଂକ୍ରାନ୍ତରେ ମଧ୍ୟ FIR ବି ହୋଇଯାଇଛି ଏବଂ ଲୋକ ଆରେଷ୍ଟ ବି ହେଲେଣି ଏବଂ ସେ FIR ଯିଏ ପ୍ରକୃତରେ ଆବେଟର ଯେକୌଣସି ଅପରାଧ ହୁଏ ଆବେଟର ହେଉଛି ବେଶୀ ଦୋଷୀ ଏବଂ ସେଥିରେ ମାନସ ଦାସକୁ ସେମାନେ ଆବେଟର ହିସାବରେ ସମସ୍ତେ କହୁଛନ୍ତି ଏବେ ମୁଁ ଖବର ପାଇଲି ଯେ ଯେଉଁ ବାପ ପୁଅକୁ ମାଡ଼ ହୋଇଥିଲା ସେମାନେ ସେ ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଏହା ବିରୁଦ୍ଧରେ ଦେଇଥିବାରୁ ବର୍ତ୍ତମାନ BJD ବାଲା ଯାଇ ତାକୁ ଆକ୍ରମଣ କରୁଛନ୍ତି କାଲି ରାତିରେ ତେଣୁ ସେମାନେ ଭୟଭୀତ ହେଉଛନ୍ତି ତେଣୁ ଏହିପରି ଅବସ୍ଥାରେ ଏତେ ବଡ଼ ଘଟଣା ଘଟିଲେ ମଧ୍ୟ ଏ ଯେଉଁ ପଦାକୁ ଆସୁନଥିଲା କେବଳ ଭୟର କାରଣ ଏବଂ ଭୟ କରିବା ପାଇଁ ସେ ଆଗରୁ ମଧ୍ୟ ଗୋଟେ ପରିବେଶ ତିଆରି କରିଦେଇଛନ୍ତି କ'ଣ ନା BJDର ସେତେବେଳେ ଯିଏ MP ଥିଲେ ଏବଂ MLA ଥିଲେ ତାକୁ ନେଇ ସଭା କରିଛନ୍ତି ଏବଂ ନିଜେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବେକରେ ଉତ୍ତରି ପକାଉଛନ୍ତି ଏବଂ ସେ ନନ୍ଦ ଯାଇକିରି ମୁଣ୍ଡିଆ ମାରୁଛି ତେଣୁ ଏହିପରି ଯେଉଁ ପରିବେଶ ସେଥିରେ ଆଡ଼ମିନିଷ୍ଟ୍ରେସନ୍ ବାଲା ଭୟ କରିବେ ନା ନାହିଁ ଯଦି ଆଡ଼ମିନିଷ୍ଟ୍ରେସନ୍ ଭୟଭୀତ ହେଉଛି ପ୍ରକୃତ ଘଟଣା ଜଣାଇବା ପାଇଁ ଲୋକଙ୍କର ଅବସ୍ଥା କ'ଣ ହେବ ତେଣୁ ଏହିପରି ଯେଉଁ ଭୟର ବାତାବରଣ ହୋଇଛି ବର୍ତ୍ତମାନ ଯେଉଁମାନେ ଆମ ସାମାଜିକ ସଂଗଠନ ଯେତେ ଅଛି ଓଡ଼ିଶାରେ ଏହି ଦଳିତ ଆଦିବାସୀ ଏବଂ ସଂଖ୍ୟାଲଘୁ ଭାଇମାନଙ୍କ ପାଇଁ ସେ ସମସ୍ତେ ମିଳିତ ଭାବରେ ଆଜି SP ଓ କଲେକ୍ଟରକୁ ଏ ବିଷୟରେ କୁହାଯିବ ଏବଂ ତୁରନ୍ତ ଯିଏ ଆବେଟର ତାକୁ ଗୁରୁତର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବ ଏବଂ FIR ଅନୁସାରେ ତାକୁ ଆରେଷ୍ଟ କରିବ ମୁଁ କହୁଛି ପରା ତେଣୁ ସେ ଜିଲ୍ଲା ପୋଲିସଟା କାହିଁକି ବସିଛି ଯେହେତୁ ସେ ଲୋକକୁ ଉତ୍ତରୀ ମୁଖ୍ୟମନ୍ତ୍ରୀ ପିନ୍ଧାଉଛନ୍ତି ଟୋଟାଲି ତେଣୁ ହଁ BJD ଲିଙ୍କରେ ଏଠି ଆମେ ତାଲିବାନ କଥା ଶୁଣୁ ଯେ କିନ୍ତୁ ଏଠି ବାସ୍ତବରେ ଦେଖିଲେ ଯେ କ'ଣ ପ୍ରକୃତରେ ସେଠି ତାଲିବାନ ନା ଆଗରୁ କେବଳ କିଛି ଦିନ ପୂର୍ବରୁ ଆମେ ଜାଣିଥିଲୁ ଯେ ମାନବବାଦ କଥା ଚର୍ଚ୍ଚା ହେଉଛି ଦାବି ହେଉଛି ମାନସ ଦାସ ଯିଏ ଏଇ ବ୍ୟବସ୍ଥାର ଆବେଟର ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେତେ ଦଣ୍ଡ ଦିଆଯାଉ ତାକୁ ଦିଆଯାଉ ବରଂ ଯେଉଁମାନେ ତା କଥାରେ ପଡ଼ି ଆରେଷ୍ଟ ହେଉଛନ୍ତି ସେମାନେ ୟା ଅପେକ୍ଷା ବେଶୀ କମ୍ ଅପରାଧୀ ଆପଣଙ୍କ କଥା ସରକାର ନ ମାନନ୍ତି ପ୍ରଶାସନ ତାପରେ ଆମେ ମିଳିତ ଯେଉଁ ଆକ୍ସନ କମିଟି ହେଇଛି ଆମେ ଆଜି 4 ବେଳେ ପ୍ରେସ୍ ଡାକିଛୁ କ'ଣ ସମସ୍ତେ ମିଶିକିରି କରାଯିବ ତାର ବାଟ ହିଟ୍ ବାହାର କରି ଆମେ ପ୍ରେସ୍ କହିବୁ ସବୁ ଆମେ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ ମାନସ ଦାସଙ୍କ ଆତଙ୍କରାଜ ହୋଇଥିଲା କିଭଳି ସଂଗଠନ ବିରୋଧୀ କାର୍ଯ୍ୟ କରୁଥିଲେ କିଭଳି ଭାବେ ଅନେକ ଏକାଧିକ ମାମଲା ଜଡ଼ିଥିଲେ ତଥାପି ଜିଲ୍ଲା ପୋଲିସ ଦେଉଛି ସିଧାସଳଖ ବରିଷ୍ଠ ନେତା ଅଭିଯୋଗ କରିଛନ୍ତି ତାଙ୍କର ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ଉତ୍ତର ନେଇଛନ୍ତି ଅନେକ ହେଭିୱେଟ୍ BJD ନେତାଙ୍କର ସ୍ପର୍ଶରେ ଅଛନ୍ତି ତାଙ୍କର ଛତ୍ରଛାୟାରେ ଅଛନ୍ତି ସେଥିପାଇଁ ଜିଲ୍ଲା ପୋଲିସ ତାଙ୍କ ନିକଟରେ ପହଞ୍ଚିବା ପାଇଁ ଡରୁଛି କିନ୍ତୁ ଜିଲ୍ଲା ପୋଲିସ ବର୍ତ୍ତମାନ ଚୁପ୍ ଅଛି ସମସ୍ତଙ୍କର ସେ ଗୋଟେ ଅଭିଯୋଗ ଜିଲ୍ଲା ପୋଲିସ କ'ଣ ପାଇଁ ଚୁପ୍ ଅଛି କ'ଣ ପାଇଁ ତାଙ୍କୁ ଗିରଫ କରୁନାହିଁ ଏମିତି ଅଭିଯୋଗ ଫର୍ଦ୍ଦ ଦିନକୁ ଦିନ ବଢ଼ିବାର ଲାଗିଛି ଆଜି ଗୋଟି ବି 3 ଅଭିଯୋଗର ଫର୍ଦ୍ଦ ପୁଣି ଜଣାଇଛି କିମ୍ବା ଯେତେବେଳେ ଆତଙ୍କରାଜ କରିଥିଲେ କେବେ ଲୋକଙ୍କୁ ଆତଙ୍କ ରଖିଥିଲେ ଡର ଭୟ ରଖିଥିଲେ ସେମାନେ ମୁହଁ ଖୋଲି ନଥିଲେ ସେମିତି ଅନେକ ଅଭିଯୋଗ ଫରୁଛି କିନ୍ତୁ ଜିଲ୍ଲା ପୋଲିସ କେବେ ତାଙ୍କୁ ଗିରଫ କରିବ ତାକୁ ବି ଅପେକ୍ଷା ରହିଛି ନିବେଦିତା ନିହାତି ସଂଗ୍ରାମ ଜିଲ୍ଲା ପୋଲିସ କେବେ ଗିରଫ କରିବ ତାକୁ ହିଁ ଅପେକ୍ଷା ରହିଛି ସଂଗ୍ରାମ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଭଣ୍ଡ ଗୁରୁଜୀଙ୍କ ପାଖକୁ ଯାଉଥିଲେ ମାନସ ଦାସଙ୍କ ପାଖକୁ ଯେଉଁମାନେ ଯାଉଥିଲେ
ସେମାନେ ହେଉଛନ୍ତି ହେଭିୱେଟ୍ ମନ୍ତ୍ରୀଠାରୁ ଆରମ୍ଭ କରି ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ଯାଉଥିଲେ, ମୁଣ୍ଡିଆ ମାରୁଥିଲେ, ପାଦ ସ୍ପର୍ଶ କରୁଥିଲେ ଏବଂ ଜୟଜୟକାର କରୁଥିଲେ। ତେବେ ଯଦି ସେ 2019ରୁ ବିଜେଡିରେ ମିଶିଛନ୍ତି, ଖୋଦ ମୁଖିଆ ତାଙ୍କୁ ଉତ୍ତରୀୟ ଦେଉଛନ୍ତି ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା, ତେବେ କେମିତି ତାଙ୍କ ବିରୋଧରେ ଆକ୍ସନ୍ ନିଆଯିବ? ଯଦି ଲୋକଙ୍କ ସମସ୍ୟା ଲୋକେ ଅଭିଯୋଗ ଆଣୁଛନ୍ତି, ଅଭିଯୋଗର ଲମ୍ବା ଫର୍ଦ୍ଦ 2012ରୁ 2021 ହୋଇଗଲା, ଅନେକ ହତ୍ୟା ମାମଲା ରହିଛି, 302 ଭଳି ସଙ୍ଗୀନ ଦଫା ଲାଗିଛି, କିନ୍ତୁ ଏଯାଏ ଖୋର୍ଦ୍ଧା ଏସ୍ପି ତାଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି। ଘଟଣା ଦୀର୍ଘ ଦିନ ଧରି ଗଣମାଧ୍ୟମରେ ପ୍ରସାରିତ ହେଲାଣି, ଆପଣ ଯଦି ଦେଖିବେ 2-3 ଦିନ ହେଲାଣି, ଗୋଟିଏ ପରେ ଗୋଟିଏ ନୂଆ ଖୁଲାସା ହେଉଛି, ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସୁଛି। ଯେଉଁମାନେ ପ୍ରଥମରୁ ମୁହଁ ଖୋଲୁନଥିଲେ ସେମାନେ ଏବେ ମୁହଁ ଖୋଲୁଛନ୍ତି, ତେବେ କାହିଁକି ତାଙ୍କ ନିକଟରେ ପୋଲିସ ପହଞ୍ଚି ପାରୁନି? ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ହୋତା, ଆମ ଖୋର୍ଦ୍ଧା ରିପୋର୍ଟର ଆମକୁ ସିଧାସଳଖ ଯେଉଁ ଚିତ୍ର ଦେଖାଉଥିଲେ ଏବଂ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଯେ ଇଏ ନିହାତି ବିଡ଼ମ୍ବନାର ବିଷୟ ଯେ କେବେ ମାନସ ଦାସଙ୍କ ବିରୋଧରେ ଆକ୍ସନ ନିଆଯିବ। ଏତେ ଭଳି 302 ଭଳି ସଙ୍ଗୀତ ଦଫା ତାଙ୍କ ନାଁରେ ଲାଗିଛି ଏବଂ ଡାହାଣୀ ହୋଇ ଲାଗୁଥିଲେ, ଗୁଣିଆ ହୋଇ ଛାଡ଼ୁଥିଲେ, ଏର ଏ କଥା ମଧ୍ୟ କୁହାଯାଉଛି। ଏଥିପାଇଁ କେସ୍ରେ ଲୋକଙ୍କୁ ଫସାଉଥିଲେ, ପୁଣି ତାଙ୍କୁ ବେଲ୍ରେ ଆଣୁଥିଲେ, ଲୋକଙ୍କ ଠାରୁ ଚାନ୍ଦା ଆଦାୟ କରୁଥିଲେ, ଲୋକଙ୍କ ଟଙ୍କାକୁ ଲୁଟୁଥିଲେ, ଯଦି ତମେ ଚାକିରି କରୁଛ ଅଧା ପଇସା ଏଠାରେ ଦେବ, ଏଭଳି ଜୁଲମ କରୁଥିଲେ। ଆଉ ଯେଉଁ ନୂଆ ନିୟମ ଆଣିଥିଲେ, ବିବାହିତ ମହିଳା ଶଙ୍ଖା ପିନ୍ଧି ପାରିବନି, ସିନ୍ଦୁର ପିନ୍ଧି ପାରିବନି, ଏଭଳି ମଧ୍ୟ ସେ ନିୟମ ଆଣିଥିଲେ। କୋଉଠି ନା କୋଉଠି ଦୀର୍ଘ 10-12 ବର୍ଷ ଧରି ଲୋକେ ଅତ୍ୟାଚାରିତ ଥିଲେ, ଭୟଭୀତ ଥିଲେ, ଯଦି ସଂଗଠନରୁ ବାହାରୁଛନ୍ତି ତାଙ୍କୁ ରଖେଇ ବସେଇ ଦେଉନଥିଲେ, ବାଧ୍ୟ ହୋଇ ଗାଁ ଛାଡ଼ି ଅନ୍ୟତ୍ର ଆସି ଅନେକ ଲୋକ ରହୁଥିଲେ, ଯାହା ଏବେ ସାମ୍ନାକୁ ଆସୁଛି। ଏତେ ଅଭିଯୋଗ ପରେ ମଧ୍ୟ ଘଟଣାକୁ ଦୀର୍ଘ ଦିନ ବିତିଗଲାଣି, ଦୀର୍ଘ ମାସ ବିତିଗଲାଣି, ଦୀର୍ଘ ବର୍ଷ ବିତିଗଲାଣି, ଯେତେବେଳେ ପ୍ରମାଣ ସହିତ କଥା ଗଣମାଧ୍ୟମରେ ସାମ୍ନାକୁ ଆସୁଛି, କାହିଁକି ଖୋର୍ଦ୍ଧା ଏସ୍ପି ମୁହଁ ଖୋଲୁନାହାନ୍ତି? କୋଉ ପ୍ରେସରରେ ତାଙ୍କ ବିରୋଧରେ ଆକ୍ସନ୍ ନିଆଯାଉନି? ଯେହେତୁ ବିଜେଡି ନେତା, ଯେହେତୁ 2019ରେ ବିଜେଡିରେ ମିଶିଛନ୍ତି, ବିଜେଡିର ଏଜେଣ୍ଟ ଭାବେ କାମ କରୁଥିଲେ, ସଂଗଠନ ନାଁରେ ଯେଉଁ ଅମାନୁଷିକ କାମ କରୁଥିଲେ ଏବଂ ସଂଗଠନ ନାଁରେ ଲୋକଙ୍କୁ ଜୋର ଜବରଦସ୍ତ ସଂଗଠନରେ ମିଶାଉଥିଲେ, ଆଉ ଲୋକଙ୍କୁ ଅତ୍ୟାଚାର କରୁଥିଲେ, ଶୋଷିତ କରୁଥିଲେ, ଲୋକଙ୍କ ଟଙ୍କା ଆଣି ନିଜେ ତାକୁ ବ୍ୟବହାର କରୁଥିଲେ, ଆଉ ଡାହାଣୀ ହୋଇ ଲାଗୁଥିଲେ, ଗୁଣିଆ ହୋଇ ଜାଣୁଥିଲେ, ଲୋକଙ୍କୁ ଫସାଉଥିଲେ ଏବଂ ପୁଣି ବେଲ୍ରେ ଆଣୁଥିଲେ। ତେବେ ତମାମ ଅଭିଯୋଗ ରହିଛି ମାନସ ଦାସ, ଯିଏକି ମାନବବାଦ ସଂଗଠନ ଚଲେଇ ଆସୁଥିଲେ, ଆଉ ମାନବବାଦ ସଂଗଠନ ନାଁରେ କେମିତି ଅମାନୁଷିକ କାର୍ଯ୍ୟ କରୁଥିଲେ, ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ନିକଟକୁ ଆଣିବୁ, ଏମିତି ଗୋଟିଏ ପରେ ଗୋଟିଏ ଖୁଲାସା ମଧ୍ୟ କରିବୁ। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ କମ୍ସେ କମ୍ ସରକାର ଦେଖନ୍ତୁ, ଯଦି ଲୋକଙ୍କ ପାଇଁ ସରକାର, ଲୋକଙ୍କୁ ନ୍ୟାୟ ଦେବା ପାଇଁ ସରକାର, ଲୋକଙ୍କୁ ନ୍ୟାୟ ମଧ୍ୟ ମିଳୁ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ହୋତା, ଆମ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।